ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ମଟନ୍ ବଲ୍ କରି, ଯାହାକୁ କୋଫ୍ତା କରି ମଧ୍ୟ କୁହାଯାଏ। ଏହି କୋଫ୍ତା କରିକୁ ଆମେ ବିନା ଫ୍ରାଏ କରି ବନାଇବା। ବ୍ରେଡ଼୍, ବ୍ରେଡ଼୍ କ୍ରମ୍ସ କି କର୍ଣ୍ଣଫ୍ଲୋରକୁ ୟୁଜ୍ ନ କରି କିପରି ପରଫେକ୍ଟ କୋଫ୍ତା ବନାଇବା, ତାହା ଆଜି ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଇଟମ୍ ମଟନ୍ ବଲ୍ କରି। ତେଣୁ ମଟନ୍ ବଲ୍ କରି ବନାଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାହା ପ୍ରଥମେ ଦେଖିବା। ପ୍ରଥମେ ମଟନ୍ କିମା ନେଇଛି, ପିଆଜ, ଅଦା, ଲଙ୍କା, ପୋଦିନା, ଅଣ୍ଡା, ଏହା ସହିତ ଲୁଣ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଖଡ଼ଗପୁରୀ ମସଲା ନେଇଛି। ଏଠାରେ ପିଆଜ, ଲଙ୍କା, ପୋଦିନା ପତ୍ର ଏବଂ ଅଦାକୁ ମୁଁ ଚୁନ ଚୁନ କରି କାଟିଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତିନୋଟି ଲଙ୍କା, ଅଳ୍ପ ପୋଦିନା ଏବଂ 1 ଇଞ୍ଚ ଅଦାକୁ ମୁଁ କାଟିକି ରଖିଛି, ଯାହା ଆମର କୋଫ୍ତା ବନେଇବା ସମୟରେ ଦରକାର ହେବ। ଏହା ଛଡ଼ା ମୁଁ ତରକାରୀରେ ଆଳୁ ପକାଇବି, ତେଣୁ ଆଳୁକୁ ମୁଁ ଏହିପରି ଭାବରେ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଇଛି। ଏଠି ମୁଁ ପ୍ରାୟ 750 ଗ୍ରାମର ମଟନ୍ କିମା ନେଇଛି। ପ୍ରଥମେ ମଟନ୍ କିମାରେ କାଟି ରଖିଥିବା ପିଆଜ, ଅଦା, ଲଙ୍କା ଏବଂ ପୋଦିନା ପତ୍ରକୁ ପକାଇବା। ଏହାପରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ପକାଇବା ଏବଂ ଶେଷରେ ଅଣ୍ଡା, ଗୋଟିଏ ଅଣ୍ଡାକୁ ଏଥିରେ ଭାଙ୍ଗି ପକାଇବା। ଦେଖନ୍ତୁ, ଏଠାରେ ପିଆଜ, ଲଙ୍କା ଏବଂ ଅଦାକୁ ଛୋଟ ଛୋଟ କାଟି ନେବେ, କାରଣ ଯେହେତୁ ଆମେ ବଲ୍ ପ୍ରସ୍ତୁତ କରିବା, ସେଥିପାଇଁ ଭଲ ଭାବରେ ମିଶିବା ପାଇଁ ଆମେ ପିଆଜକୁ ଛୋଟ ଛୋଟ କରି କାଟିବା। ଅଣ୍ଡାକୁ ପକାଇବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ସାଧାରଣତଃ ବଲ୍ କରି କରିବା ସମୟରେ ବାଇଣ୍ଡିଂ ହେବା ପାଇଁ ଏଥିରେ ବ୍ରେଡ଼୍ କ୍ରମ୍ସ ଦିଆଯାଏ କିମ୍ବା ବ୍ରେଡ଼୍ ଦିଆଯାଏ କିମ୍ବା କର୍ଣ୍ଣଫ୍ଲୋର୍ ପକାଯାଏ। ଆଉ କେତେ ସ୍ଥାନରେ ମଧ୍ୟ ଏହାକୁ ଫ୍ରାଏ କରାଯାଇ ଦିଆଯାଇଥାଏ। କିନ୍ତୁ ମୁଁ ଏଠାରେ କୌଣସି ଜିନିଷର ବ୍ୟବହାର କରିବି ନାହିଁ କିମ୍ବା ଫ୍ରାଏ ମଧ୍ୟ କରିବି ନାହିଁ। ଆମେ ଡାଇରେକ୍ଟ ବଲ୍କୁ ତରକାରୀରେ କରି ରାନ୍ଧିବା ଆଉ ଦେଖିବେ, ଶେଷରେ ଏହା ଏତେ ଟେଷ୍ଟି ହେବ, ସ୍ମୁଥ୍ ହେବ ଏବଂ ଏହିପରି ଗୋଟା ଗୋଟା ମଧ୍ୟ ରହିବ, ଯାହା ଭାଙ୍ଗିବ ନାହିଁ। ତେଣୁ ଏହିପରି ଭାବରେ ଭଲରେ ଆମେ ମିକ୍ସ କରିବା ପରେ ଏହାକୁ ଆମେ ବଲ୍ ଆକାରରେ ସେପ୍ କରି ରଖିଦେବା ଆଉ ଇକ୍ୱାଲି ଆମେ ବଲ୍ କରିବା। ଏଠାରେ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ସାଇଜ୍ର ବଲ୍ କରୁଛି। ବର୍ତ୍ତମାନ ଆମର ବଲ୍ କରି ପାଇଁ ବଲ୍ ପ୍ରସ୍ତୁତ ହୋଇଗଲା। ଏହାପରେ ଏକ କଡ଼େଇ ବସାଇ ସେଥିରେ ତେଲ ଦେବା। ସେହି ତେଲରେ ପୂର୍ବରୁ କାଟି ରଖିଥିବା ପିଆଜକୁ ଦେବା। ମୁଁ ପୂର୍ବରୁ ଦୁଇ ପ୍ରକାର ପିଆଜ କାଟିକି ରଖିଥିଲି। ପ୍ରଥମେ ଯେଉଁ ଛୋଟ ଛୋଟ କାଟି ରଖିଥିଲି, ତାହା ଆମର ବଲ୍ ପାଇଁ ୟୁଜ୍ ହେଲା ଏବଂ ବର୍ତ୍ତମାନ ଗ୍ରେଭି ପାଇଁ ଆମେମାନେ ତା'ଠାରୁ ଟିକେ ବଡ଼ ସାଇଜ୍ର ପିଆଜ କାଟି ରଖିବା। ପିଆଜକୁ ଭଲ ଭାବରେ ଲାଲ କରି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଦେଖିପାରୁଥିବେ, ଏଠାରେ ମୋର ପିଆଜ ଭଲ ଭାବେ ଲାଲ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣ ପେଷ୍ଟଟିକୁ ପକାଇଦେବି। ଅଦା ରସୁଣ ପେଷ୍ଟକୁ ପକାଇ ଏହାକୁ ଭଲ ଭାବରେ ମିଶାଇବା ପରେ, ଟିକେ ଅଦା ରସୁଣର ଗନ୍ଧ ଗଲା ପରେ ଏଥିରେ ମୁଁ ରଖିଥିବା ମସଲାକୁ ପକାଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଖଡ଼ଗପୁରୀ ମସଲା, ଏତିକିକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଯଦି ଖଡ଼ଗପୁରୀ ମସଲା ଆପଣଙ୍କ ପାଖେ ନଥିବ, ତେବେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିବା ପରେ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିବା ଏବଂ ଟିକେ ପାଣି ଦେବା। ମୁଁ ଏଠାରେ ପାଣି ଦେଇ ମସଲାକୁ ଭଲ ଭାବରେ କଷୁଛି। ମସଲା ଯେପରି ଲାଗି ନଯାଏ, ଏଥିପାଇଁ ଆମେ ଟିକେ ଟିକେ ପାଣି ଦେଇ ମସଲାକୁ କଷିବା। ମସଲାକୁ କଷି ମୁଁ ଘୋଡ଼ାଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷି ହେଉଛି, କିନ୍ତୁ ମସଲାର ଗନ୍ଧ ନ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଏହାପରେ ଏଥିରେ ଲୁଣ ପକାଇ ପୁନର୍ବାର ମସଲାକୁ ଆଉ ଟିକେ ପାଣି ଦେଇ ଏହାକୁ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ଏହାର ଗନ୍ଧ ମଧ୍ୟ ପଳେଇଲାଣି। ଏବେ ଏହି ସମୟରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମଟନ୍ ବଲ୍ ଗୁଡ଼ିକୁ ସେହିପରି ଭାବରେ ଡାଇରେକ୍ଟ ମସଲା ତରକାରୀରେ ଛାଡ଼ିଦେବା। ମନେ ରଖିବେ, ବଲ୍ ଗୁଡ଼ିକୁ ଗ୍ରେଭିରେ ଛାଡ଼ିବା ପରେ ଆମେ ଏଥିରେ କୌଣସି ପିଠା ଖଡ଼ିକା ବା ଚାମଚର ୟୁଜ୍ କରିବା ନାହିଁ। ଏହାକୁ ଏହିପରି ଭାବରେ ଟିକେ ସମୟ ଢାଙ୍କି ଛାଡ଼ିଦେବା। କିଛି ସମୟ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେଲା ପରେ ଢାଙ୍କଣକୁ ଖୋଲିକି ଆମେ ବଲ୍ ଗୁଡ଼ିକୁ ଏପଟ ସେପଟ କରିବା ଏବଂ ସେଇ ଗ୍ରେଭିରେ ଏହାର ଚାରିପଟ କୋଟିଂ ହେବା ପର୍ଯ୍ୟନ୍ତ ଏହାକୁ ରାନ୍ଧିବା। ବଲ୍ ଗୁଡ଼ିକୁ ଏପଟ ସେପଟ କରିବା ପରେ କାଟି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ଆଳୁକୁ ପକାଇ ଏହାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ଆଳୁ ଏବଂ ମଟନ୍ ବଲ୍ ଗୁଡ଼ିକ ମସଲାରେ ଭଲ ଭାବରେ କୋଟେଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇ ଆଳୁ ଏବଂ ମଟନ୍ ବଲ୍କୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଢାଙ୍କୁଣୀ ଦେଇ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହେଇଗଲା ଏବଂ ଢାଙ୍କଣା କାଢ଼ି ଦେଖିବା ଯେ ଏହା ସିଝିଛି ନା ନାହିଁ। ଦେଖିପାରୁଥିବେ, ଏଠାରେ ପିଠା ଖଡ଼ିକା ମାରିବା ମାତ୍ରେ ଆଳୁ ଆରାମରେ ଭାଙ୍ଗି ଯାଉଛି। ତାମାନେ ଆମର ତରକାରୀ ବର୍ତ୍ତମାନ ରେଡ଼ି। ଏହାକୁ ଏକ ବୋଲ୍ରେ ଟ୍ରାନ୍ସଫର୍ କରିଦେବା। ମୁଁ ଯେପରି କହିଥିଲି, ସେପରି ଭାବରେ ମୁଁ ଏଥିରେ ବ୍ରେଡ଼୍ କ୍ରମ୍ସ କି କର୍ଣ୍ଣଫ୍ଲୋର୍ର ୟୁଜ୍ କରିନାହିଁ କି ମୁଁ ବଲ୍କୁ ଛାଣି ନାହିଁ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆମ ବଲ୍ ଗୁଡ଼ିକ ମଧ୍ୟ ଏପରି ଗୋଟା ଗୋଟା ରହିଛି। ବର୍ତ୍ତମାନ ଏହାକୁ ଆମେ ଧନିଆ ପତ୍ର ପକାଇ ଗାର୍ନିସିଂ କରିବା। ଏହାକୁ ଆପଣମାନେ ଭାତରେ, ରୁଟିରେ, ପରଠାରେ ଲଗାଇ ଖାଇପାରିବେ। ଏତେ ଟେଷ୍ଟି ଆଉ ବନେଇବାକୁ ମଧ୍ୟ ସହଜ। ଗୋଟିଏ ପଟ୍ରେ ମୁଁ ଏହାକୁ ବନାଇଛି। ଏକ୍ସଟ୍ରା ତେଲ ମଧ୍ୟ ଆମେ ଏଥିରେ ୟୁଜ୍ କରିନାହୁଁ। ଆପଣମାନେ ମଧ୍ୟ ଏହାକୁ ବନେଇ ଖାଇବେ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ମଟନ୍ ବଲ୍ କରି ବା କୋଫ୍ତା କରି ଆପଣଙ୍କୁ କିପରି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ସହଜିଆ ଆଇଟମ୍ ସହିତ। ରହିଲି, ବାଏ ବାଏ।